ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ସାଇ ସୁମି ପିଡି ଟି ଚ୍ୟାନେଲର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋର ଗୋଟେ କିଚେନ୍ ଗାର୍ଡ଼େନ୍ ମୁଁ କରିଛି, ଯେଉଁଟାକି ଏଠି ଦେଖୁଛନ୍ତି ପୋଟଳ ଗଛ। ପୋଟଳ ମିନିମମ୍ 10 20 ମନ୍ଦା ଲାଗିଛି, ଦେଖୁଥିବେ। ଆଉ ତାପରେ ଏଠି ଲେଖନ୍ତୁ, ଏଠି ଲାଗିଛି ଆପଣଙ୍କର କୁନ୍ଦୁରି। କୁନ୍ଦୁରି ଲଟେଇଲାଣି। ଲଟେଇକି ମିନିମମ୍ ଦୈନିକ ଆମେ 500 ଗ୍ରାମ କୁନ୍ଦୁରି ଖାଉଛୁ। ଆଉ ବାଡ଼ିରୁ ତୋଳି ସଙ୍ଗେ ସଙ୍ଗେ ଆଣି ଭାଜିବା, ଖାଇବା ଯେ କେତେ ଆନନ୍ଦ, ଆପଣ କଲେ ହିଁ ଏହା ଜାଣିପାରିବେ। ତେଣୁ ଏଇଠି କଖାରୁ ବି ଗଛ ଲଗାଇଥିଲୁ, 2-3 ମନ୍ଦା କଖାରୁ ଗଛ ବି ଲଟେଇ ଆସିଲାଣି, ବଡ଼ ବଡ଼ ଲଟା ହେଲଣି, ଫୁଲ ବି ଧରିଲେଣି। ୟା ଦେହରେ ପ୍ରାୟତଃ କଷି ଧରୁଛି, ସେ ଝଡ଼ି ଯାଉଛି। ତେଣୁ ଯେହେତୁ ଆମେ କଖାରୁ ଲଗାଇଛୁ, ମଞ୍ଜି ବି ଭଲ ମଞ୍ଜି ଆଣି ଲଗାଇଥିଲୁ। କଖାରୁ ଗଛ ଧୀରେ ଧୀରେ ବହୁତ ଲଟେଇଲାଣି, ଫୁଲ ବି ଆସିଲାଣି, ଆପଣ ଦେଖୁଥିବେ। ଏଠି ମିନିମମ୍ ଆମେ ଆଜି ପାଣି ମଡ଼ିଆମଡ଼ି କରୁଛୁ ଏ ଗଛରେ। ଏଠି ଦେଖୁଥିବେ, ଆମେ 10-12 ଗଛ ବାଇଗଣ ଗଛ ବି ଲଗାଇଥିଲୁ। ଏଠି ଆପଣ ବି ଦେଖିପାରୁଥିବେ, ଛୋଟ ଛୋଟ ବାଇଗଣ ଗଛ ହେଇଛି। ତା ସହିତ ଏଠି ଆମେ କାକୁଡ଼ି ବି ଲଗାଇଥିଲୁ, 4-5 4 ମନ୍ଦା ପ୍ରାୟ କାକୁଡ଼ି ଲଗାଇଥିଲୁ। କାକୁଡ଼ି ଗଛରେ ପ୍ରାୟତଃ ଫୁଲ ଆସିଲାଣି, ଆପଣମାନେ ଦେଖିପାରୁଥିବେ, କାକୁଡ଼ି ଗଛରେ ଫୁଲ ଆସିଲାଣି। ତେଣୁ କାକୁଡ଼ି ଗଛ ଧୀରେ ଧୀରେ ଲଟେଇବାର ଆରମ୍ଭ ହେଲାଣି। ତା ସହିତ ଏଠି ଦେଖନ୍ତୁ, ଆମେ ଜହ୍ନି ବି ହାତେ ଦୁଇ ହାତେ ଲଗାଇଲାଣି, ଲଟେଇଲାଣି। ଆମେ ଭେଣ୍ଡି 10-50 ମନ୍ଦା ଏଠି ଭେଣ୍ଡି ଲଗେଇଛୁ, କାହିଁକିନା ଘରେ ଖାଇବା ପାଇଁକି। ଛୋଟ ଛୋଟ ହେଇଛି, ଘାସ ହେଇଥିଲା, ହଣା ହେଇଛି। ତେଣୁ ୟା ପରେ ସେ ଟିକେ ଖତ ସାର ଦିଆଯାଇ ହୁଡ଼ା ଟେକାଯିବ। ତା ସହିତ ଏଠି ଦେଖନ୍ତୁ, ଜହ୍ନି ଛୋଟ ବଡ଼ ହିଁ, କିଏ ଦୁଇ ହାତେ, କିଏ ହାତେ, କିଏ ଲଟା ଆରମ୍ଭ ବାହାରୁଛି। କାହିଁକି ଏମିତି ହେଲା ଅସୁବିଧା, ଆପଣ ଜାଣିଛନ୍ତି? ଏଥିପାଇଁ ଅସୁବିଧା ହେଲା ଯେ ଆମେ ଗୋଟେ ଥର ମଞ୍ଜି କିଣିକି ଆଣିକି ମାର୍କେଟରୁ ଲଗେଇଲୁ। ମାର୍କେଟରୁ ଲଗେଇଲା ପରେ କ'ଣ ହେଲା? ସବୁ ମଞ୍ଜି ପ୍ରାୟ ଗଛ ହେଲା ନାହିଁ। ତେଣୁ ଗଛ ନ ହେବା କାରଣରୁ ପୁଣି ଦ୍ୱିତୀୟ ଥର ମଞ୍ଜି ଆଣି ଆମେ ଲଗେଇଲୁ। ତାପରେ ସେଇଥିପାଇଁ ଗଛ ଛୋଟ ବଡ଼, କିଏ ଲଟେଇଲାଣି, କିଏ ଛୋଟ ଛୋଟ ହେଇଛି। ତେଣୁ ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ଖାଇବା ପରିସ୍ଥିତି ଆସିଯାଇଥିଲା। ଆମେ ବର୍ତ୍ତମାନ ପାଣି ବି ଦେଉଛୁ ଗଛକୁ। ମନ୍ଦା ଦେଖୁଥିବେ, ଶିଆଳ ଦାରରେ ଆମେ କ'ଣ କରିଛୁ? ଗଛ ଲଗେଇଛୁ। ପାଣି ସିଆରରେ ଦେଲେ ଦୁଇ ସାଇଡ଼, ଉଭୟ ପାର୍ଶ୍ୱ ପାଣି ଖାଇବାରେ ସୁବିଧା ହେବ, ଅଧିକା ପାଣି ମାଡ଼ିବନି, ଘାସ ହେବନି, ହଣାକୋଡ଼ାରୁ ଆମେ ଟିକେ ରକ୍ଷା ପାଇବୁ। ସେଥିପାଇଁ ଆମେ ମାନେ ହୁଡ଼ା ଦାରରେ ମନ୍ଦା କରି ଲଗାଇଥିଲୁ। ତେଣୁ ବର୍ତ୍ତମାନ ତ ଏବେ ପାଣି ଦିଆ ଚାଲିଛି। ତେଣୁ ତାପରେ କ'ଣ ହେଉଛି ନା, ଦେଖନ୍ତୁ, ଏଠି ତ ପାଣି ବର୍ତ୍ତମାନ ସମରସେବୁଲ ମଟରରୁ ଆସି ଏଠି ପାଣି ପାଇପ୍ରେ ପଡ଼ିଛି। ତା ସହିତ ଧୀରେ ଧୀରେ ଆମେ କ'ଣ କରୁଛୁ? ପାଣି ଦିଆ ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇଠି ଏଇ ଯେଉଁ ମନ୍ଦାରେ ବା ଶିଆଳରେ ପାଣି ଦିଆ ଚାଲିଛି। ଏଇ ଯେଉଁ ଶିଆଳରେ ଆପଣ ଦେଖୁଛନ୍ତି, ଲାଷ୍ଟ ଶିଆଳରେ ପାଣି ଦିଆହେଉଛି। ସେଠି ଆପଣଙ୍କର ଦେଖୁଥିବେ, ଏଇଠି ଗଛ କେତେ ଛୋଟ ଛୋଟ ହେଇଛି, କାହିଁକିନା ଏଇଠି ଗଛ ଲାଗିଥିଲା, ଆ ଭିତରେ ଗୋଟେ ଗାଈ ପଶି କ'ଣ କଲା? ଏଇ ଗଛ ଗୁଡ଼ାକ, ଡାହାଣ ପଟ ଗଛ ଗୁଡ଼ାକ ସବୁ ଖାଇଗଲା। ତେଣୁ ଆମେ କ'ଣ କଲୁ? ଏଇ ଯେଉଁ ଗଛ ପୂର୍ବ ମଞ୍ଜି ଲଗେଇଥିଲୁ, ସେଇଥିରୁ ଗଛ କିଛି ଓପାଡ଼ି ସାଇଡ଼୍ରେ ଗୋଟେ ଗୋଟେ ଛୋଟ ଛୋଟ ଗଛ ଆପଣ ଦିଶୁଥିବ, ସେଇ ଛୋଟ ଛୋଟ ଗଛ ଲଗେଇଛୁ। ସେ ଛୋଟ ଛୋଟ ଗଛ ଲଗାଇବା ପରେ ସେ ଧୀରେ ଧୀରେ ଗ୍ରୋଥ୍ ହେଉଛି। ତେଣୁ ସେଥିପାଇଁ ପାଣି ତ ନଥିଲା, ତେଣୁ ପାଣି ଟିକେ ମଡ଼ା ପାଣି ଦେଲେ ଅଧିକା ଶୀଘ୍ର ଗ୍ରୋଥ୍ ହେବ ଗଛ, ଗଛ ଲଟେଇବ। ସେଥିପାଇଁ ପାଣି ଦିଆ ଚାଲିଛି। ତାପରେ ଆମେ କିଛି ତା ଦେହରେ ଖତ ମନ୍ଦାରେ ଦେଇକିରି ଏ ମନ୍ଦା ପୋତି, ତା ସାଇଡ଼୍ରେ ପୋତିକିରି ଆମେ ପାଣି ବର୍ତ୍ତମାନ ମଡ଼େଇ ଚାଲିଛୁ। ଆଉ ଦେଖନ୍ତୁ, ଆପଣ ବି ଏଇ ସିଷ୍ଟମ୍ରେ ଚାଷ କରନ୍ତୁ, କମ୍ ପାଣି ଖର୍ଚ୍ଚ ହେବ ଆଉ ଗଛ ବି ଭଲ ଗ୍ରୋଥ୍ ହେବ। ଆଉ ଆପଣଙ୍କର ଦେଖନ୍ତୁ, ଧୀରେ ଧୀରେ ଗଛ କେତେ ସୁନ୍ଦର ଭାବରେ ଉଠି ଆସିଲେଣି। ୟାପରେ ବି ଜହ୍ନି ହେଲେ ବି, ସମ୍ପୂର୍ଣ୍ଣ ବିଲ ଲଟେଇଲେ ବି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆପଣ ବି ଦେଖିବେ। ଦେଖନ୍ତୁ, ଆପଣ ଯଦି ଚାହିଁବେ, ଆପଣ ଏହିଭଳି ଆପଣଙ୍କ ଘର ପାଖରେ କିଚେନ୍ ଗାର୍ଡ଼େନ୍ ଗୋଟେ କରିପାରିବେ। କାହିଁକିନା ଆଜିକାଲି ଟାଉନରେ ଯେଉଁମାନେ ଘର କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି ନା, ଜାଗା ଯେତିକି କିଣୁଛନ୍ତି ସେତିକିରେ ଘର କରିଦେଉଛନ୍ତି। ତେଣୁ ଯେତେବେଳେ ମାର୍କେଟରୁ ପରିବାପତ୍ର କିଣିକି ଖାଉଛନ୍ତି, ଖାଲି କେମିକାଲ ଯୁକ୍ତ ପ୍ରଡ଼କ୍ଟ ଖାଉଛନ୍ତି ବା ଯେଉଁଥିରେ ପ୍ରଚୁର ପରିମାଣର କେମିକାଲ ବା ପେଷ୍ଟିସାଇଡ଼୍ ସ୍ପ୍ରେ ହେଉଛି, ସେଇ ଜିନିଷ ଆଣି ଖାଉଛନ୍ତି, ଯାହାଫଳରେ କି ଶରୀର ଅସୁସ୍ଥ ହେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଇଏ ଲଟା ଲଟେଇଛି, କେତେ ଆରାମରେ ବିନା ଖତ ସାରରେ, ବିନା ସାରରେ ଇଏ ଗଛ ବର୍ତ୍ତମାନ ହେଇଛି। ତେଣୁ ଦେଖନ୍ତୁ, ଆପଣ ବି ଦେଖନ୍ତୁ। ତାପରେ ଆମେ ଏଠି ଦେଖୁଛୁ, ପାଳଙ୍ଗ ଲଗେଇଛୁ। ପାଳଙ୍ଗ ଶାଗଟା ବହୁତ ବଢ଼ିଆ ଶାଗ। ତା ସହିତ ଆପଣ ଦେଖୁଛନ୍ତି, ଏଇଠି ଲାଗିଛି ଆପଣଙ୍କର ଧନିଆ ପତ୍ର ବି। ଏ ଧନିଆ ପତ୍ର ପାଞ୍ଚ ପରସ୍ତ କାଟି ଆମେ ଖାଇଲୁଣୁ। ଆପଣ ବି ଚାହିଁଲେ ଧନିଆ ଲଗେଇବେ, ତାକୁ କ'ଣ କରିବେ? କାଟିକିରି ବି ଖାଇବେ। ତାପରେ ଏଠି ପୁଦିନା ଗଛ ଲାଗିଛି। ଦେଖନ୍ତୁ ପୁଦିନା ଗଛ। ପୁଦିନା ତ ବହୁତ ଉପକାରୀ, ଗ୍ୟାସ୍ ପାଇଁ ବହୁତ ଭଲ। ପୁଦିନା ଗଛ ବି ଲାଗିଛି। ପାଳଙ୍ଗ ତ ଲାଗିଛି। ଆମେ ପାଳଙ୍ଗ ଦୈନିକ ପାଳଙ୍ଗ ଶାଗ କରି ଖାଉ। ଆଉ ପାଳଙ୍ଗ ଶାଗର ଉପକାରିତା ତ ଆପଣମାନେ ଜାଣିଛନ୍ତି, ଆଉ ଧନିଆ ତ ଉପକାରିତା ଆପଣ ଜାଣିଛନ୍ତି। ପ୍ରତ୍ୟେକ ଖାଦ୍ୟରେ ଧନିଆର ଆବଶ୍ୟକତା ରହିଛି। ଆପଣ ଯଦି ଏମିତି କିଚେନ୍ ଗାର୍ଡ଼େନ୍ କରିବେ, ତାହେଲେ ବହୁତ ଭଲସେ ଆପଣ ବ୍ୟବହାର କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ।